ଦୁଃଖଦାୟକ ବିଷୟଟି ଆପଣଙ୍କ ସାମ୍ନାରେ। ଏହି ଦୃଶ୍ୟ ହେଉଛି ଭୁବନେଶ୍ୱର ସହରର 1 ନମ୍ବର ମାର୍କେଟ ପାଖରେ ଥିବା ହାଟ ପାଖର। ଅଧଘଣ୍ଟା ଲେଟ୍ ହେଇଗଲା ବୋଲି ନିରୀହ ଫଳ ବେପାରୀ ମାନଙ୍କର ଠେଲା ଗାଡ଼ିକୁ ଉଚ୍ଛେଦ କରିଦିଆଗଲା। ଉଚ୍ଛେଦ କରିଗଲା, ଠିକ ଅଛି, ହେଲେ ତାଙ୍କ ଫଳ ଗୁଡ଼ାକୁ ଏତେ ମାତ୍ରାରେ ନଷ୍ଟ କରିବାର କାରଣଟା କ'ଣ? ଠେଲା ଗାଡ଼ି ଗୁଡ଼ିକୁ ଜେସିବି ଲଗାଇ ଚୁରମାର କରିଦେବାର କାରଣଟା କ'ଣ? ଏପଟେ କରୋନା ମହାମାରୀ ବେଳେ ଜନଜୀବନ ଅସ୍ତବ୍ୟସ୍ତ ହେଇଯାଉଛି। ସେଇ ଛୋଟ ମୋଟ ବେପାରୀ ମାନେ ତାଙ୍କ ପରିବାରକୁ ଭରଣ ପୋଷଣ କରିବେ କେମିତି? କ'ଣ ସ୍ଥାନୀୟ ପ୍ରଶାସନକୁ ଏଗୁଡ଼ାକ ଦେଖାଯାଉନି? ଏଇଭଳି ଅମାନସିକତା କରିବାର କାରଣ କ'ଣ? ଏପଟେ କରୋନା ମହାମାରୀ ଏତେ ମାତ୍ରାରେ ବଢ଼ି ଆସିଲାଣି, ନିଜ ପରିବାରକୁ ଭରଣ ପୋଷଣ କରିବେ ବୋଲି ନିଜ ଗରିବ ଲୋକ ବହୁତ ହନ୍ତସନ୍ତ ହେଉଛନ୍ତି। ଏପଟେ ସ୍ଥାନୀୟ ପ୍ରଶାସନକୁ କହିବା କ'ଣ? ଏତେ ମାତ୍ରାରେ ଅନ୍ୟାୟ କରିବାର କାରଣ କ'ଣ? ଅଧଘଣ୍ଟା ଲେଟ୍ କରିଦେଲେ ଭୁଲ କଲେ କୋଉଠି? ତାଙ୍କୁ ତାଗିଦ କରି ତାଙ୍କୁ ସେଇ ଜାଗାରୁ ଯିବା ପାଇଁ କହିଥାନ୍ତେ, ହେଲେ ତାଙ୍କ ଜୀବନ ଜୀବିକା ଆଜି ଠପ୍ କରିଦିଆଗଲା। ସେ ତାଙ୍କ ପରିବାରକୁ କେମିତି ଭରଣ ପୋଷଣ କରିବେ? କାହା ଭରସାରେ ବଞ୍ଚିବେ? ଏପଟେ ସରକାର ସଟଡାଉନ ଲକଡାଉନ କରି ଚାଲିଛି। କିଛି ସମୟ ଦୋକାନ ଖୋଲିଥିଲେ ତାଙ୍କ ପରିବାରକୁ ଦାନା ପାଣି ଦେଇଥାନ୍ତେ, ସେ ଖାଇବେ କ'ଣ, କରିବେ କ'ଣ, ସେ ଚିନ୍ତାରେ ଆଜି ଫଳ ବ୍ୟବସାୟୀ।